ଛାଡ଼ନି ଭାଇ ଭାଇ ଏଠି ଛାଡ଼ନି ଭାଇ ଏଠି ଛାଡ଼ନି ଅଣ୍ଡା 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 ଅଛି କେତେ ତାର ଅଣ୍ଡାର ଅଛି ସବୁ ଲାଇନ୍ ନାଞ୍ଜ କଣ କରୁଛି ମୁଣ୍ଡା ହେଇଯାଇଛି ଲାଇନ୍ ହେଇକି ଅଛି ଅଣ୍ଡା ନାଞ୍ଜ ଛିଣ୍ଡି ଯାଇଛି ଅଣ୍ଡା ଗୁରା ଖାଇ ଦେଇଛି ଇଏ ମୁଣ୍ଡା ନା ଭାରି ପୁରୁଣା ସାପ ଇଏ ପୁରୁଣା ନାଗ ଇଏ ମୁଣ୍ଡା ନା ଆଉ ନେଇଯା ଛାଡ଼ ଛାଡ଼ି ଦବ ରଡ ଧରିକି ଆସିଲେନି କି ମୁଁ ଯାଇ ସାପ ଧରିବାକୁ ଶିଖି ପଚାରିଲେ କହିଲେ ଗ୍ରୀନ୍ ଦୋକାନ ମୁଁ ଅନେକ ପୁରୁଣା ଦୋକାନ ତ ବସିଲେ ନାଞ୍ଜ ମୁଣ୍ଡା ନା ଗୋଟା ମୁଣ୍ଡା ହେଇଯାଇଛି ଆଗେ କେତେ ଅଣ୍ଟା ଦେଖୁଛ ସେଠି ଅଣ୍ଟା କେତେ ଲାଇନ୍ ହେଇକି ଅଛି ଶ୍ରାବଣ ମାସରେ ତ ବାବା ଅଣ୍ଡା ଖାଇବା କଥା ନୁହଁରେ ସାପ ଅଣ୍ଟା ଖାଇବେ ନା ମୁଁ କହିଲି ଶ୍ରାବଣ ମାସରେ ତ ବାବା ଅଣ୍ଡା ଖାଇବା କଥା ନୁହଁ ବାବା ଅଣ୍ଡା ଖାଇ ଦେଇଛି ବୋଲି ଚଞ୍ଚଳିଆ ହଉନି ଅଣ୍ଡା ବାହାର କରିଦେବ ହଁ ଦେଖି ଦେଖି ପାଲୋ ବସ୍ ସାପ ବସ୍ ସାପ ବେଶୀ ବସ୍ କୋଉଠି ଘର ଦେବେ କୁକୁର ଦେଖାଇ କୁକୁର ଦେଇ ମାରି ପାଟି କୋଉ ଗୋଟେ ବାହାରିବ ପାଟି ଗୋଟେ ହଁ ହେ କାଢ଼ିଲାଣି କେତେ ବାଟ ହେଲାଣି ହଁ ରେ ଏଇଠି ବାହାର କରିବ ସେ କାଢିଲା ପରେ ସେଠୁ ସରୁଆ ହେଇଗଲା କାଳେ କାଢ଼ିଦେଲେ ପଳେଇ ହେ ସବୁ ଚିଆଁ ହେଇଯାଇଛି ହଁ ଛୁଆ ହେଇଯାଇଛି ଦେଶୀ ଅଣ୍ଡା ଫାଷ୍ଟ ଚିଆଁ ଦେଇଥିଲା ଯେଉଁ ଅଣ୍ଡା ଦେଇଥିଲା ବାପ 18 ଦିନ ଆଉ 9ଟା ଖାଇଥାଉ ଚଞ୍ଚଳିଆ ହେଇଗଲା ଅଣ୍ଡା ବାହାର କରିଦେଲା ପଳେଇ ଯାଉ ଆଉ ବାଜିବ ସେ ତାଙ୍କ ହେ ମେନ୍ ହେ ରଡ ତାଙ୍କର ସିଏ ପଶିଗଲେ ଆମେ ଯାଇପାରୁନୁ ସିଏ ତାଙ୍କ ହାତେ ଖେଳୁଛନ୍ତି ଆମେ ଇଏ କହୁଛନ୍ତି ଆମେ ଧାଇଁ ପଳେଇ ଆସିଲେ Hello.
ତମେ ଏ ତମରି ଘର ଘର ଭିତରେ ବସେଇ ନାଇଁ ଗୋଟା ଗଲେ ଯାଉ ନା ତିନିଟା बहुत दिन लगड़ा बहुत दिन हजम कर ना मुड़ी माटी फोन भी टेकुनी ଆଉ 10 ମିନିଟ୍ ପରେ ସେ ଉଡ଼ିଯିବ କୁଆଡ଼େ ଏମିତି ଡରିକି ତାଙ୍କୁ ମାମୁଁ ଘରକୁ ଗଲା ତାଙ୍କ ମାମୁଁ ଘରକୁ ବି ଗୋଡ଼େ ଗୋଡ଼େ କାମ ବିହାରରେ ନାଇଁ 8-9 ଥର କାମୁଡ଼ାଣି ପରା 8 ଥର ଗାଁରେ ମାମୁଁ ଘର ନେଇଯାକୁ ମଣ୍ଡା ଛାଡ଼ିଦେଲେ ସେ ଛାଡ଼ିଦେଲେ ସେ ତାର ଆରାମସେ ତାର ଯାହା କାଢ଼ିବା କଥା କାଢ଼ିବ ହଁ ଧରି ଆସ এটা রহকে দোকান রহকে জি আসো